ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟ ବ୍ଲଗ୍ସର ଆଉ ଏକ ନୂଆ ଏପିସୋଡ଼କୁ। ଶ୍ରୀଜଙ୍ଗରେ ଥିବା ରାଧାକୃଷ୍ଣ ମନ୍ଦିରକୁ ଆପଣମାନଙ୍କୁ ମୁଁ ପାର୍ଟ 1ରେ ଦେଖାଇଥିଲି। ସେହି ମନ୍ଦିର ପ୍ରାଙ୍ଗଣରେ ଥିବା ଶିବଲିଙ୍ଗ ବିଷୟରେ ପାର୍ଟ 2ରେ କହିବି ବୋଲି କହିଥିଲି। ଆଜି ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଶିବଲିଙ୍ଗ, ଏହାର ସଂଖ୍ୟା ହେଉଛି ଲକ୍ଷରୁ ଅଧିକ ହେବ, ଗଣି ହେବ ନାହିଁ। ମୁଁ ଯାହା ରିସର୍ଚ୍ଚ କରି ଜାଣିଛି ଲକ୍ଷାଧିକ ଶିବଲିଙ୍ଗ ଏଠାରେ ସ୍ଥାପନା କରାଯାଇଛି। ମନ୍ଦିର ଦେଖିପାରୁଛନ୍ତି, ଜଗନ୍ନାଥ ମନ୍ଦିର ଭିତରେ ମହାପ୍ରଭୁ ଅଛନ୍ତି। ଆସନ୍ତୁ ଆପଣମାନଙ୍କୁ ଦେଖେଇବି ରାଧାକୃଷ୍ଣଙ୍କ ଚତୁଃପାର୍ଶ୍ୱରେ କିପରି ଲିଙ୍ଗ ଗୁଡ଼ିକୁ ସଜାଇ ରଖାଯାଇଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଗୋପୀ ନାରୀମାନେ, ମଝିରେ ରାଧା ଆଉ କୃଷ୍ଣ ଅଛନ୍ତି। ଏଇ ଦେଖନ୍ତୁ ଶ୍ରୀଜଙ୍ଗରେ ଥିବା ସବୁଠାରୁ ବୃହତ୍ ଶିବଲିଙ୍ଗ। ଆପଣ ଯଦି ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆଉ ଥରେ ଲୋକେସନ୍ କହିଦେଉଛି। ବାଲେଶ୍ୱରରୁ ମାତ୍ର 17 କିଲୋମିଟର, ଗୋପାଳପୁରରୁ ମାତ୍ର 7 କିଲୋମିଟର ଆସିଲେ ଆପଣ ଏହି ସୁନ୍ଦର ସ୍ଥାନରେ ପହଞ୍ଚି ପାରିବେ। ଦେଖନ୍ତୁ, ଏହି ଗୋଟିଏ ସ୍ଥାନକୁ ଆସିଲେ ଆପଣ ଯେକୌଣସି ସ୍ଥାନରେ ଥିବା ମହାଦେବଙ୍କୁ ଦର୍ଶନ କରିପାରିବେ। ଏହି ଗୋଟିଏ ଲାଇନ୍ରେ 75ଟି ପ୍ରମୁଖ ମହାଦେବଙ୍କୁ ଯେଉଁଠି ପ୍ରମୁଖ ଜାଗାରେ ଅଛନ୍ତି ଆପଣଙ୍କର କହିପାରିବେ। କେଦାରନାଥ ହୁଅନ୍ତୁ କି ମଲ୍ଲିକାର୍ଜୁନ ହୁଅନ୍ତୁ, ନାଗେଶ୍ୱର ହୁଅନ୍ତୁ, ଏଇଭଳି ପ୍ରମୁଖ ମହାଦେବ ଯେଉଁଠି ସ୍ଥାପନା କରାହେଇଛି ସେମାନଙ୍କୁ ମଧ୍ୟ ଏଇଠି ଆଣି ସ୍ଥାନିତ କରାହେଇଛି। ଆପଣମାନେ ଆଗକୁ ଦେଖନ୍ତୁ। ଯେଉଁ ବନ୍ଧୁମାନେ ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ ଦେଖୁଛନ୍ତି, ଟିକେ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ଯେଉଁମାନେ ମୋର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଭୁ ସେମାନଙ୍କୁ ସେମାନଙ୍କ ପରିବାରକୁ ଭଲରେ ରଖନ୍ତୁ। ଯେଉଁମାନେ ନ ଦେଖୁଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ଭଲରେ ରଖନ୍ତୁ। ହର ହର ମହାଦେବ।